ବର୍ତ୍ତମାନ ପାଣିପାଗ ଅପଡେଟକୁ ଦେଖିବା ପାଇଁ ଗଲେ ଆଗାମୀ 10 ଦିନ ମଧ୍ୟରେ ଆସୁଛି 3ଟି ବାତ୍ୟା, ଆଉ ଏହି ବାତ୍ୟା ଯୋଗୁଁ ଓଡ଼ିଶା ଉପକୂଳରେ କି ପ୍ରଭାବ ପଡ଼ିବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଇ ଦେଖନ୍ତୁ। ଓଡ଼ିଶାରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଶେଷ ନ ହେଉଣୁ ଆଗାମୀ 10 ଦିନରେ 3ଟି ମହାବାତ୍ୟା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ କେନ୍ଦ୍ର ସୂତ୍ରରୁ ପ୍ରକାଶ କି ବଙ୍ଗୋପସାଗରରେ ଗୋଟିଏ ଓ ଆରବ ସାଗରରେ 2ଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆରବ ସାଗରରେ ଉଠିଥିବା ପ୍ରଥମ ଘୂର୍ଣ୍ଣିବଳୟର ନାମ କିଆର ରଖାଯାଇଛି, ଯାହା ଆଗାମୀ 2 ଦିନରେ ମହାରାଷ୍ଟ୍ରର ଉପକୂଳ ଛୁଇଁବାର ଆଶଙ୍କା କରାଯାଉଛି। ଆଉ ଏହାଦ୍ୱାରା ମହାରାଷ୍ଟ୍ରରେ କିଛି ମାତ୍ରାରେ ପବନ ଆଉ ଏହା ସହିତ ବହୁତ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ବଙ୍ଗୋପସାଗରରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ମହା ଆଗାମୀ ଦିନମାନଙ୍କରେ ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତ ଏହି ସମୟରେ ତାମିଲନାଡ଼ୁରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଆଉ ଏହା ସହିତ ପବନ ବି ମଧ୍ୟ କିଛି ମାତ୍ରାରେ ସମ୍ଭାବନା ରହିଛି, ଯାହାକି ଆଗାମୀ 28 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶା ଉପକୂଳରେ କିଛି ବି ପଡ଼ିବାର ସମ୍ଭାବନା ନାହିଁ। ତ ଆଗକୁ ଏହିଭଳି ନ୍ୟୁଜ୍ ଅପଡେଟ୍ ଗୁଡ଼ିକୁ ପାଇବା ପାଇଁ ହେଲେ ଆମର ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।